ଗଞ୍ଜାମ ଜିଲ୍ଲା ଚିତ୍ରକାର ସଂଘ ପକ୍ଷରୁ ଏକ 11 ଦଫା ଦାବିପତ୍ର ସାନକ୍ଷମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସାନକ୍ଷମୁଣ୍ଡି ବ୍ଲକରେ ଥିବା ସମସ୍ତ ଚିତ୍ରକାର ଏକତ୍ରିତ ହୋଇ ପଳାଶପୁର ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ସମ୍ପାଦକ ଚିତ୍ରସେନ ଦଳାଇ, ଜିଲ୍ଲା ସଭାପତି ମିଟୁ ରାଉଳ, ସାନକ୍ଷମୁଣ୍ଡି ବ୍ଲକ ସମ୍ପାଦକ ଦିଗମ୍ବର ପ୍ରଧାନ, ଅମର ନାୟକ, ସୀମାଞ୍ଚଳ ସାହୁ, ରବୀନ୍ଦ୍ର ସାହୁ, ବନମାଳୀ ମାଝି, ସନ୍ତୋଷ ରଣା, ସିମିର ପାତ୍ର, ସୀମାଞ୍ଚଳ ପ୍ରଧାନ ଏବଂ ସମସ୍ତ କଳାକାର ବୃନ୍ଦ ଉପସ୍ଥିତ ରହି ନିଜର ଦାବିପତ୍ର ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସରକାର କିଛି ନା କିଛି ସହାୟତା କରୁଛନ୍ତି, କିନ୍ତୁ ଚିତ୍ରକାରମାନଙ୍କୁ ଅଣଦେଖା କରୁଥିବା ନେଇ ଉକ୍ତ ସଭାରେ ସ୍ୱର ଉଠିଥିଲା। ପୂର୍ବରୁ ଚିତ୍ରକାରମାନେ ବିବାହ, ବ୍ରତ, ସାଇନ୍ବୋର୍ଡ଼, ବିଭିନ୍ନ ବିଜ୍ଞାପନକୁ କାନ୍ଥରେ ଆଙ୍କି ଜୀବିକା ନିର୍ବାହ କରିଆସୁଥିଲେ, କିନ୍ତୁ କିଛି ଦିନ ହେବ ସରକାର ସାଇନ୍ ବୋର୍ଡ଼ ବିଭିନ୍ନ ସରକାରୀ ବିଜ୍ଞାପନକୁ ଏବେ ଠିକାଦାରମାନଙ୍କୁ ଦେଇଦେଉଛନ୍ତି, ଫଳରେ ଠିକାଦାରଙ୍କ ପାଖରୁ କାମ ନେଇ ଚିତ୍ରାଙ୍କରକୁ କାମ କରିବାକୁ ପଡ଼ୁଅଛି। ଚିତ୍ରକାର ସିଧା ପାଉଥିବା ଲାଭକୁ ମଝିରେ ଠିକାଦାରମାନେ ଫାଇଦା ଉଠାଉଛନ୍ତି, ସେଥିପାଇଁ ଚିତ୍ରକାରମାନେ ନିଜର ପରିବାର ଗୁଜାରଣ କରିବାରେ ଅକ୍ଷମ ହେଉଛନ୍ତି। ସରକାରୀ ସାଇନ୍ ବୋର୍ଡ଼ ବିଭିନ୍ନ ସରକାରୀ ବିଜ୍ଞାପନକୁ ସିଧାସଳଖ ଯେମିତି ପାଇପାରିବେ ସେ ନେଇ ଚିତ୍ରକାର ନିଜର ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଏକ ଲିଖିତ ପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ଚିତ୍ରସେନ ଦଳାଇ, ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘର ସମ୍ପାଦକ। କ'ଣ କହିବେ ଆଜି ସାର୍? ଆମର ଆଜିକୁ 8 ବର୍ଷ ହେଲା ସଂଘ ଗଠିତ ହେଲାଣି। ଆଜି ପର୍ଯ୍ୟନ୍ତ ଆମକୁ ସରକାର ଅଣଦେଖା କରୁଥିଲେ, କିନ୍ତୁ ସରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେତେ ସବୁ ଯୋଜନା ବାହାରୁଛି, ସେଥିରେ ଆମକୁ ନେଇ ନିୟୋଜିତ ବି କରାହେଉନି। ଏବଂ ଆମ ପକ୍ଷେ ଯେଉଁ ପେଣ୍ଟିଂ କାମ ବାହାରୁଛି, ସେଥିରେ ଏଇ ଶାଗ ମାଛ ଦରରେ କିଛି କଣ୍ଟ୍ରାକ୍ଟର ଏମାନେ ଆମକୁ ଲୁଟିକି ନେଉଛେ। ଠିକ୍ ସିଧାସଳଖ ଆମେ କାମ ପାଇପାରୁନୁ ଏବଂ ଆମର ଘର ଚଳାଇବାଟା ବହୁତ ଅସୁବିଧା ହେଉଛି। ଯେହେତୁ ଆଜି ଆମେ ଆମର ବୈଠକ ରଖା ହେଇଥିଲା ନିଜର ପେଟ ପାଟଣର କଥା ବି, ତ ସେଥିପାଇଁ ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆଜି ଗରିବ ଗୁରୁବା ସମସ୍ତଙ୍କ ପାଇଁ କିଛି କରାଯାଉଛି, କିନ୍ତୁ ଆମ କଳାକାରମାନେ ରାତି ଦିନ କଷ୍ଟ ପଡ଼ି ଗୋଟେ ଅସନା କାନ୍ଥକୁ ରୂପ ଦେଇ ସମାଜରେ କିଛି ବାର୍ତ୍ତା ବାଣ୍ଟୁଛନ୍ତି, ତାକୁ ବି ଆଜି ପର୍ଯ୍ୟନ୍ତ ସରକାରୀ କ୍ଷେତ୍ରରେ କୌଣସି ବି ପଦକ୍ଷେପ ନିଆଯାଉନାହିଁ, ଆମକୁ ଅଣଦେଖା କରାଯାଉଛି। ସେଥିଯୋଗୁଁ ଆଜି ଆମେ ସାନକ୍ଷମଟି ବ୍ଲକର ସବୁ କଳାକାରମାନେ ଏକତ୍ରିତ ହୋଇଛୁ ଯେ ଆମର ଯେଉଁ ଦାବି ରହିଛି 11 ଦଫା ଦାବିରେ, ଆମର ସାମାଜିକ ସୁରକ୍ଷା ଏବଂ ଆମର କର୍ମନିଯୁକ୍ତି ଉପରେ ଆମେ ତାକୁ ନେଇକି ଆଜି ଆଲୋଚନା କରିଥିଲୁ। ଆଉ ଏଥିରେ ଆମକୁ ସରକାରକୁ ନିବେଦନ କରୁଛୁ, ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ସବୁ ହୋଇଛି, କିଛି ବ୍ୟବସ୍ଥା ଆମ ଘରୀକରଣ କରିକି ଚଳୁଥିଲୁ, ତାହା ବି ସରକାର ଆଜି କଟେଇ ଦେଇଛି। ଦେଇଛନ୍ତି ନମ୍ବର ପ୍ଲେଟ୍ କଥା କୁହନ୍ତୁ, ଆମର ବହୁତ ଆର୍ଟିଷ୍ଟ ନମ୍ବର ପ୍ଲେଟ୍ କରି ଚଳୁଥିଲେ, ଆଜି 2 ଲୋକ କଣ୍ଟ୍ରାକ୍ଟରଙ୍କୁ ଦେଇକି 20,000 ପରିବାରର ଆର୍ଟିଷ୍ଟମାନର ପେଟ କାଟିଛନ୍ତି। ତ ସେଥିପାଇଁ ଆମର ବୈଠକ ସବୁ ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲା ସ୍ତରରେ, ଷ୍ଟେଟ୍ ସ୍ତରରେ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ବୈଠକ କରି ଆସୁଛୁ ଯେ ଆମର ଠିକ୍ ପ୍ରାପ୍ୟ ଏବଂ ଆମକୁ 365 ଦିନ କର୍ମନିଯୁକ୍ତି କରାଯାଉଛି। ଗଞ୍ଜାମ ଜିଲ୍ଲା ସଭାପତି, ଚିତ୍ରକର ସଂଘର ସଭାପତି ଅଛି। କ'ଣ କହିବେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା? କ'ଣ କାର୍ଯ୍ୟକ୍ରମ? ଆଜ୍ଞା, ଆମେ ତ ସବୁବେଳେ ଚିତ୍ର କରିବା ଆମର ହେଉଛି ପେଶା, ଆଉ ଚିତ୍ର ମାଧ୍ୟମରେ ଆମର ରୋଜଗାର ରୋଜରୁଟି ଗୁଜାରଣ କରନ୍ତୁ। ଅନ୍ୟ ଭାଇମାନେ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ଶିକାରୀ ହେଉଛନ୍ତି, କଣ୍ଟ୍ରାକ୍ଟରମାନଙ୍କର ତଦୁର୍ପ ବଢ଼ି ବଢ଼ି ଯାଉଛି। ତାପରେ ଆମ ପାଖରେ ସରକାରଙ୍କ ପାଖରେ ଆମ ପାଇଁ କିଛି ଯୋଜନା ନାହିଁ, ଯାହାଫଳରେ ଆମର ଡିମାଣ୍ଡ କରୁଛୁ ଆମର ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଆମର ସମସ୍ତଙ୍କ ପାଇଁ କିଛି ଖାଇବା ପେଟ ପାଟଣା ପାଇଁ ରୋଜଗାର ଦିଆଯାଉ। ଏସବୁ ଜିନିଷ ହେଲେ ସରକାର ପାଖରେ ଆମେ ଯେଉଁ କଣ୍ଟ୍ରାକ୍ଟର ପାଖରେ ଯେଉଁ ଆମେ ଯେଉଁ ମୁଣ୍ଡଗୁଞ୍ଜି ଯେଉଁ ରହିଛୁ, ଆମେ ନିଜ ନିଜର କ୍ଷମତା ଅନୁସାରେ ଆମେ ବଞ୍ଚିବା ପାଇଁ ଚାହୁଁଛୁ। ସବୁ ଭାଇମାନଙ୍କୁ ନିଜ ନିଜର ରୋଜଗାର ମିଳିବ, ଆଉ ସବୁ ଚିତ୍ରକର ଭାଇମାନେ ନିଜ ନିଜର ମାନେ ବଜାୟ ଜାରି ରଖିବେ, ଏଇ ଜିନିଷ ଗୁଡ଼ାକ ଆମର ସବୁ ଡିମାଣ୍ଡ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ହେଲାଣି ଦୀର୍ଘ 8 ବର୍ଷ ହେଲାଣି ଏଇ ଲଢ଼େଇ ଆମର ଜାରି ରହିଛି, ଆଉ ରହିବ ମଧ୍ୟ। ଆଜି ବ୍ଲକ ଲେଭେଲରେ ହେଇଛି, କାଲି ଜିଲ୍ଲା ଲେଭେଲରେ ହେବ, ତା ପରଦିନ ରାଜ୍ୟ ଲେଭେଲରେ ବି ହେଉଛି, ଏଇଟା ଚାଲିଯିବ। କିନ୍ତୁ ଆମର ଡିମାଣ୍ଡ ଯାହା ଅଛି ଫୁଲଫିଲ୍ କଲା ପର୍ଯ୍ୟନ୍ତ ଆମେ ମରିଯିବୁ କିନ୍ତୁ ଫଟିବୁନି। ମୋ ନାଁ ଅମର ନାୟକ, ମୁଁ ଜଣେ ଚିତ୍ରଶିଳ୍ପୀ। ତ ଆଜିର ମୁଖ୍ୟ କାରଣ ଥିଲା ମିଟିଂର, ଅନେକ କଳାକାର ମାନେ ବହୁତ ଏରିଆରେ ସୁନ୍ଦର ସୁନ୍ଦର ଛବି ଆଙ୍କୁଛନ୍ତି। ଚିତ୍ରକଳା ଏକ ସୃଜନଶୀଳତା ଯାହା ଭଗବାନ ପ୍ରଦତ୍ତ ଜିନିଷ, କିନ୍ତୁ ଅନ୍ୟ କଳାକାରମାନଙ୍କୁ ଯେମିତି ଭତ୍ତାର ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ, କିନ୍ତୁ ଚିତ୍ରଶିଳ୍ପୀ ଏହି ରଙ୍ଗତୁଳିରେ ମହତ୍ତ୍ୱ କିଛି ବୁଝୁନାହାନ୍ତି, ସେମାନଙ୍କୁ ଅଣଦେଖା କରିଆସୁଛି। ବହୁତ ଦିନରୁ ଆମର ଏଇ ଅଭିଯୋଗ
ରହିଆସିଛି, କିନ୍ତୁ ସରକାର ଆମ ପ୍ରତି କୌଣସି ଧ୍ୟାନ ନାହିଁ। ଆଉ ଯାହା ବି ସରକାରଙ୍କ ତରଫରୁ ଯୋଜନା ହେଉଛି, ତ ଚିତ୍ରଶିଳ୍ପୀମାନେ ଡାଇରେକ୍ଟ ପାଆନ୍ତୁ, ତ ଉଚ୍ଚ ମାନେ ରେଟ୍ ମିଳିବ। କଣ୍ଟ୍ରାକ୍ଟର ଫ୍ରଡ଼୍ ହେଇ ଆସିଲା ବେଳେ ବହୁତ ଚିଟ୍ କରୁଛନ୍ତି ସେମାନେ, ତ ସେଇ ବିଷୟବସ୍ତୁ ତଥା ଆମର ପର୍ମାନେଣ୍ଟ ଗୋଟେ ସେଲ୍ ରହୁ, କର୍ମଶାଳା ରହୁ ବ୍ଲକ୍ରେ, ଆମେ ପ୍ରତି ମାସରେ ଥରେ ସମସ୍ତଙ୍କର ଅଧିକ ଓଡ଼ିଶାମାନଙ୍କ ପାଇଁ ସରକାରଙ୍କ ତରଫରୁ ସେଇ ଗୃହ ପାଇଁ ଏକ ଜାଗା, ଏହିପରି ଗୁଡ଼ାଏ ଆମର ଅଭିଯୋଗ ରହିଛି। ତେଣୁ ଆଜି ବ୍ଲକ୍ ସବୁ ଏ ଦିଗରେ ଆମେ ଯାଉଛୁ, ଆଗାମୀ ଦିନରେ ଅନ୍ୟାନ୍ୟ ଜାଗାରେ ଆମର ଅଭିଯୋଗ ବହୁତ ଏଥିରେ ବହୁତ ଗୁଡ଼ିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବୟସ୍କ ଆର୍ଟିଷ୍ଟ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ଗୋଟେ ଭତ୍ତା ମିଳିଛି କି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କୌଣସି ସୁବିଧା ବି ନାହିଁ। ବହୁତ କଷ୍ଟରେ ମାନେ ଆର୍ଟିଷ୍ଟମାନେ ଗୋଟେ ବୋର୍ଡ଼ କିମ୍ବା ସାଇନ୍ ବୋର୍ଡ଼ଟି କରି ଘର ଗୁଜୁରାଣ ମେଣ୍ଟ। ସରକାର ଏତିକି ନିବେଦନ, ଅର୍ଥାତ୍ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଇଁ ବି କିଛି କରନ୍ତୁ, ଏବଂ ତା ସହିତ ହ୍ୟାଣ୍ଡିକ୍ୟାପ୍ଟ କିଛି ଆର୍ଟିଷ୍ଟ ଭାଇମାନେ ଅଛନ୍ତି ତାଙ୍କୁ ବି ଯଦି କିଛି ବ୍ୟବସ୍ଥା କରିବେ ସେ ଆର୍ଟିଷ୍ଟ ଭାଇମାନେ ଉପକୃତ ହୋଇପାରିବେ, ଏତିକି ଆମର ସରକାର ପାଖରେ ନିବେଦନ। ସରକାରଙ୍କୁ ଆମେ ନିନ୍ଦା ବି ଦେଉନୁ, ଯାହାଫଳରେ କି ସରକାର ସେ ଆମକୁ ରୋଜଗାର ଦେଉଛନ୍ତି, କିନ୍ତୁ ବାଟରେ ଯେଉଁ ଅନ୍ୟ ଅଛନ୍ତି ଅଫିସର ମାନେ କି କଣ୍ଟ୍ରାକ୍ଟର ମାନେ, ସେମାନେ ଆମ ପଇସାଟା ବାଟମରଣା ହେଇଯାଉଛି, ଯାହାଫଳରେ କି ସରକାର ଆମକୁ ଡାଇରେକ୍ଟ ଦିଅନ୍ତୁ କାମ, ଆମେ କାମ କରିବୁ, ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପଛେଇବୁ। ଗଞ୍ଜାମ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।